ଇଚ୍ଛାକୁ ପୁରା କରୁଛି କି ନାହିଁ, ଆଜି ଆମମାନଙ୍କୁ ନିଜକୁ ଯାଞ୍ଚ କରିବା ଆବଶ୍ୟକ ଅଟେ। ଯଦି ଆମେ ଈଶ୍ୱରଙ୍କ ଇଚ୍ଛାକୁ ପାଳନ କରିବା, ତାହେଲେ ସେଇ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରେ, ସେଇ ପରମେଶ୍ୱର ଆମମାନଙ୍କୁ ସ୍ଥାୟୀ ଭାବରେ ରଖିବେ, ସେଇ ପରମେଶ୍ୱର ଆମମାନଙ୍କୁ ଆମମାନଙ୍କର ପ୍ରତ୍ୟେକ ପଥରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରେ, ଆମମାନଙ୍କର ପ୍ରତ୍ୟେକ ରାସ୍ତାରେ ପ୍ରଭୁ ଆମମାନଙ୍କୁ ଆମମାନଙ୍କର ପ୍ରତ୍ୟେକ ଯେଉଁ ରାସ୍ତା ଯେଉଁ କଣ୍ଟକିତ ଅଛି, ରାସ୍ତା ଯେଉଁ ଅବଡ଼ା ଖବଡ଼ା ଅଛି, ସେ ଜାଗାକୁ ପରମେଶ୍ୱର କ'ଣ କରିବେ? ଗୋଟେ ସରଳ ରାସ୍ତାରେ ଆମମାନଙ୍କୁ ପ୍ରଭୁ କଢ଼େଇ ନେବେ। ହାଲେଲୁୟା। ଆମମାନଙ୍କ ଜୀବନରେ ଯେକୌଣସି ସମସ୍ୟା ଅଛି, ଯେକୌଣସି ପ୍ରୋବ୍ଲେମ୍ ଅଛି, ଯେକୌଣସି ବିଷୟ ଆମମାନଙ୍କ ଜୀବନରେ ବିଷୟ ଆମମାନଙ୍କ ଜୀବନ ଘଟିଯାଇଛି, ପ୍ରଭୁ ସେ ବିଷୟକୁ କ'ଣ କରିବେ? ଠିକ୍ କରିବେ ଏବଂ ଆମେ କ'ଣ ହେବା? ଗୋଟେ ଉତ୍ତମ ମାର୍ଗରେ ଆମେ ଚାଲିପାରିବା ଆମେ। ସେଥିପାଇଁ ଆମେ ଆଜିକାର ବାକ୍ୟ ଅନୁଯାୟୀ ଆମେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଚାଲୁ, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଗମନ କରୁ। ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ବିଷୟରେ ପ୍ରଭୁଙ୍କର ଇଚ୍ଛାକୁ ପୁରା କରିବା ପାଇଁ ଆମେ ଚେଷ୍ଟା କରିବା। ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆମେ ଚାଲିବା ପାଇଁ ଆପଣ।